ବାଲେଶ୍ୱର ସଦର ବ୍ଲକ ସଭାଗୃହରେ ସୋମବାର ଦିନ ବିଜୁ ଯୁବବାହିନୀ ପକ୍ଷରୁ ଏକ ବୃକ୍ଷରୋପଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡା, ଚାନ୍ଦିପୁର ବନାଞ୍ଚଳ ଅଧିକାରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ବିଶ୍ୱମ୍ବର ପ୍ରହରାଜ, ରାଜୀବ ଲୋଚନ ଜେନା, ଡେପୁଟି ରେଞ୍ଜର ମନୁଆର ଖାନ୍ ଏବଂ ବିଜୁ ଯୁବବାହିନୀ ଡିୱାଇସି ବିଶ୍ୱରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ଯୁବବାହିନୀର ସଦସ୍ୟ ସଦସ୍ୟମାନଙ୍କୁ ବୃକ୍ଷରୋପଣର ବିଭିନ୍ନ ଉପଯୋଗୀ ପ୍ରଣାଳୀ ସମ୍ପର୍କରେ ସୂଚନା ଦେଇଥିଲେ। କେଉଁ ବୃକ୍ଷ କେଉଁ ସମୟରେ ରୋପଣ କରାଯିବ ଏବଂ ମଞ୍ଜିରୁ ଚାରା ତିଆରି ସମ୍ପର୍କରେ ବିଭିନ୍ନ ପଦ୍ଧତି ବିଷୟରେ ଏହି ପ୍ରଶିକ୍ଷଣ ଶିବିରରେ ଆଲୋଚନା କରାଯାଇଥିଲା। ଆଗାମୀ 27 ତାରିଖରେ ମୁଖ୍ୟମନ୍ତ୍ରୀ ବିଜୁ ଯୁବବାହିନୀ ଦ୍ୱାରା ହେବାକୁ ଥିବା ସାରା ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ପଞ୍ଚାୟତ ସ୍ତରଠାରୁ ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ବୃକ୍ଷରୋପଣ କରାଯିବ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବିଜୁ ଯୁବବାହିନୀର ସଭାପତି ତନ୍ମୟ ମହାନ୍ତି ପରିଚାଳନା କରିଥିଲେ।